ମୋର ପ୍ରିୟ ଦେଶବାସୀ, ରାଜ୍ୟବାସୀ ଓ ରାଷ୍ଟ୍ରବାସୀ, ତତ୍ ସହିତ ସମୟ ଲାଇଭ୍ର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଏହି ପବିତ୍ର 76ତମ ସ୍ୱାଧୀନତା ଦିବସରେ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ସ୍ୱାଧୀନତା ଦିବସରେ ଆମେ ମୁକ୍ତ ବିହଙ୍ଗ ବୋଲି ଅନୁଭବ କରି ଆମେ ନିଜକୁ ସ୍ୱାଧୀନ ଭାବୁ, କିନ୍ତୁ ସ୍ୱାଧୀନ ଚେତା ନହେଲେ ସ୍ୱାଧୀନତାର କିଛି ସ୍ୱାଦ ନଥାଏ। ସ୍ୱାଧୀନ ଚେତା ହେବା ପାଇଁ ସ୍ୱାଧୀନ ଚିନ୍ତାଧାରା, ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାରକୁ ଆମେ ଯଦି ସମାଜରେ ଯଦି କେହି କରୁଥାଏ, ତାହା ହେଲା ଗଣମାଧ୍ୟମ। ଗଣମାଧ୍ୟମ ଆମର ନର ସମାଜର ଯେଉଁ ଚିନ୍ତାଧାରାକୁ ନାରା ରୂପେ ପ୍ରକାଶ କରି ଲୋକଙ୍କ ସମ୍ମୁଖକୁ, ସରକାରଙ୍କ ସମ୍ମୁଖରୁ ଦେଶ ସମ୍ମୁଖରେ ଆଣୁଛନ୍ତି। ଏ ଯେଉଁ ନାରା ଶବ୍ଦଟିର ଉତ୍ପତ୍ତି ନାରଦ ଋଷି ମହର୍ଷିଙ୍କ ଠାରୁ ଜନ୍ମ। ନାରଦ ଯିଏକି ଏ ମଣିଷ ସମାଜର, ନର ସମାଜର ଯେଉଁ ତାଙ୍କର ଆଶା ଓ ଆକାଂକ୍ଷା ବା ତାଙ୍କର ଚିନ୍ତା ଓ ଚେତନାକୁ ଯିଏ ଦାବି ବା ଦର୍ଶାଇ ପାରୁଥିଲେ, ତାଙ୍କୁ ନାରଦ କୁହାହେଉଥିଲା। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ଆମେ ଚିନ୍ତା ଚେତନାର ଦମନ କରାଯିବ, ଆମେ ପୂର୍ଣ୍ଣ ସ୍ୱାଧୀନତା ଅନୁଭବ କରୁ ବୋଲି ମୁଁ ବିଶ୍ୱାସ କରେ ନାହିଁ। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।